ମୁଁ ମଧ୍ୟ ଭାବି ନଥିଲି ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି। କୋଉଠି ଅଛି କେମିତି ଯିବି ଚାଲନ୍ତୁ କହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଓଡ଼ିଆ ବୋହୂ ପିଙ୍କିକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି ସେମାନେ ତ ନିହାତି ଜାଣିଥିବେ ଯେ ମୁଁ ଏବେ ବାହାରେ ରହୁଛି। ଯେହେତୁ ମୋ ଜନ୍ମ ମାଟି ଓଡ଼ିଶା, ତାକୁ କ'ଣ କେବେ ମୁଁ ଭୁଲି ପାରିବି? ଆଗରୁ ଯେବେ ବି ମୁଁ ଘରକୁ ଆସେ ସବୁବେଳେ ଟ୍ରେନରେ ଆସେ, ସେଥିପାଇଁ ଏତେ ସୁନ୍ଦର ସୁନ୍ଦର ଜାଗା ଗୁଡ଼ା ମୁଁ ଦେଖେଇ ପାରେନି। ଏଇଠି ଦେଖିପାରୁଛନ୍ତି ମା ଦୁଆରଶୁଣୀ, ଯୋଉଟା କି ଆମ ମୟୂରଭଞ୍ଜରୁ କେଉଁଝର ଯିବା ବାଟରେ ପଡ଼ିଥାଏ। ମୟୂରଭଞ୍ଜ ମୋ ଶାଶୁଘର, କେଉଁଝର ମୋ ବାପଘର। ଯେହେତୁ ମୁଁ ସବୁଥର ଟ୍ରେନରେ ଟ୍ରାଭେଲ କରି ଏତେ ସୁନ୍ଦର ଜାଗା ଗୁଡ଼ା ମୁଁ ଦେଖିପାରେନି କି ଦେଖେଇ ବି ପାରେ। ଆଜି ଯେହେତୁ ବସରେ ଯାଉଥିଲି ସବୁ କିଛି ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବା ସହିତ ମୁଁ ନିଜେ ମଧ୍ୟ ଦେଖିଛି। ଏହି ଶିବ ମନ୍ଦିରଟି ବୈତରଣୀ କୂଳରେ ଅବସ୍ଥିତ, ମାନେ ପାଟଣା ଗ୍ରାମରେ, ଯୋଉଟା କି ଆମ ମୟୂରଭଞ୍ଜରୁ କେଉଁଝର ଯିବା ବାଟରେ ପଡ଼ିଥାଏ। ବସରେ 4 ଘଣ୍ଟାର ଟ୍ରାଭେଲ କରି ସାରିବା ପରେ ଫାଇନାଲି ମୁଁ ଆସିକି ଘଟଗାଁ ତାରିଣୀ ମନ୍ଦିରରେ ପହଞ୍ଚି ଯାଇଥିଲି, ଯୋଉଟା କି ଆମ କେଉଁଝରରେ ଅବସ୍ଥିତ ଆଉ ମା ତାରିଣୀ ଘଟଗାଁ ନାମରେ ମଧ୍ୟ ପରିଚିତ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।